नमस्कार, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା ଆପଣ ମାନେ କିପରି ଭାବରେ କୌଣସି ବି ସଂଖ୍ୟାର ବର୍ଗ ଆପଣ ମାନେ ଗୋଟେ ସେକେଣ୍ଡରେ ବାହାର କରିପାରିବେ। ଓକେ, ତ ଆମେ ଫାର୍ଷ୍ଟ ଆମେ ଜାଣିବା କି ଆମେ ଟୁ ଡିଜିଟ ସଂଖ୍ୟା ମାନଙ୍କର କିପରି ଭାବରେ ସ୍କୋୟାର ବାହାର କରିବା, ଏବଂ ଦେନ୍ ଆମେ ଜାଣିବା ଥ୍ରୀ ଡିଜିଟ ସଂଖ୍ୟା ମାନଙ୍କର ସ୍କୋୟାର ଆପଣ ମାନେ କିପରି ଭାବରେ ଗୋଟେ ସେକେଣ୍ଡରେ ବାହାର କରିପାରିବେ। ଓକେ, ତ ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଟୁ ଡିଜିଟ ସଂଖ୍ୟା ମାନଙ୍କର। ଓକେ, ଯଦି ଆପଣ ମାନେ ଭିଡିଓକୁ ଏବେ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଏବଂ ତା ସହିତ ଆପଣ ମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦିଅନ୍ତୁ। ଓକେ, ଏବଂ ଆପଣମାନଙ୍କୁ ଭିଡିଓ କେମିତି ଲାଗିବ ଆପଣ ମାନେ ମୋତେ କମେଣ୍ଟରେ ଜଣେଇବେ। ଓକେ, ତ ଚାଲନ୍ତୁ ଆମେ ଫାର୍ଷ୍ଟ ଜାଣିବା କି ଟୁ ଡିଜିଟ ସଂଖ୍ୟା ମାନଙ୍କର ସ୍କୋୟାର ଆମେ ମାନେ କିପରି ବାହାର କରିପାରିବା। ଓକେ, ତ ଫାର୍ଷ୍ଟ ଆମେ ଜାଣିବା କି ଗୋଟେ ସଂଖ୍ୟା ମୁଁ ନେଇଗଲି, ଆପଣ ମାନେ କୌଣସି ବି ସଂଖ୍ୟା ନେଇପାରିବେ। ଓକେ, ଯେମିତି ମୁଁ ନେଇଗଲି କେତେ ନା 56। ଓକେ, 56 ରେ ଆମେ ମାନେ ସ୍କୋୟାର ଫାର୍ଷ୍ଟ ଆମେ ବାହାର କରିବା। ଓକେ, କେତେ ହବ ଦେଖନ୍ତୁ। ଫାର୍ଷ୍ଟ ଆପଣ ମାନେ କଣ କରିବେ ନା, ଫାର୍ଷ୍ଟ ଆମେ ମାନେ କଣ ବାହାର କରିବା ନା, ଦେଖନ୍ତୁ ଏପଟେ ଯୋଉ ଡିଜିଟ ଅଛି 6 ଅଛି, 6 ର ଆମେ ସ୍କୋୟାର ବାହାର କରିଦେବା 36। ଦେନ୍ ଆମେ କଣ କରିବା ନା 5 ର ସ୍କୋୟାର ବାହାର କରିବା, କେତେ ହବ ନା 25 ହବ, ହେଲା 25 ହେଇଗଲା। ତାପରେ ଆମେ କଣ କରିବା ନା, ଏଠି 5 ଅଛି, ଏଠି 6 ଅଛି, ଏଠି 2 ଅଛି, ତ 5 × 6 × 2 କେତେ ହେଲା, 6 × 5 = 30, 30 × 2 = 60। ଓକେ, ତ 60 ହେଇଗଲା। 60 ଏବେ ଆମେ କଣ କରିବା ନା, ଏଠି 3 ତଳେ ରଖିବା 0 ଆଣ୍ଡ 5 ତଳେ ରଖିବା 6, ତ ମିଶେଇ ଦବା। ଓକେ, ତ କେତେ ହେଲା ନା, 6 ହେଇଗଲା, 3 ହେଇଗଲା, 6 × 5 କେତେ 11 ହେଇଗଲା, ଆଣ୍ଡ ଦେନ୍ 11 ଏଠି ହେଲା 3 ହେଇଗଲା, ମିଶେଇଦେଲେ। ଓକେ, ତ କେତେ ହେଲା ଆନ୍ସର, ନା ହଉଛି 3136। ଓକେ, ଫାର୍ଷ୍ଟ ଆମେ କଣ କଲି ନା, ହଉଛି ଫାର୍ଷ୍ଟ ଗୋଟେ ଡିଜିଟ ର ସ୍କୋୟାର ବାହାର କରିଦେଲି କେତେ 36। ନେକ୍ସଟ କଣ କଲି ନା, ତା ଲେଫ୍ଟ ସାଇଡ ଡିଜିଟ ର ସ୍କୋୟାର ବାହାର କରିଦେଲି, ଯୋଉଟା କହିଲେ 25। ଓକେ, ବାହାର କରିସାରିଲା ପରେ ତିନିଟା ଗୁଣିଦେନି, 5 ଗୁଣିଦେନି, 6 ଗୁଣିଦେନି, 2 ଗୁଣିଦେନି, ଗୁଣିଦେଲା ପରେ 60 ହେଲା, ଯୋଉଟାକି ମୁଁ ଏଠି ଗୋଟେ 0 ରଖିଦେଲି, ଆ ତଳେ ରଖିଦେଲି 6, ମିଶେଇଦେଲି, ଯୋଉଟାକି ବାହାରିଲା ହେଲା 3136। ଓକେ, ତ ଯଦି ଆପଣ ମାନେ ଏବେ ବି ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ ନମ୍ବରକୁ ନେଇକି କରିଦଉଛି। ଓକେ, ଓକେ, ଚାଲନ୍ତୁ ଆଉ ଗୋଟେ ସଂଖ୍ୟାକୁ ନେଇକି ମୁଁ କରିଦଉଛି। ଓକେ, ଆଉ ଗୋଟେ ସଂଖ୍ୟା ମୁଁ କଣ ନେବି ନା, କେତେ ନେବି, ତ 88 ନେଇଯାଉଛି। ଓକେ, 88। ଓକେ, 88 ର ସ୍କୋୟାର ଫାର୍ଷ୍ଟ ମୁଁ କଣ କରିବି ନା, 8 ସ୍କୋୟାର ବାହାର କରିଦେଲି, 64, 64, ଏଇ 8 ସ୍କୋୟାର କେତେ ନା 64। ଓକେ, ତ ତାପରେ ମୁଁ କଣ କରିବି ନା, ଆକୁ ଗୁଣିମି 8 ରେ, ଆକୁ ଗୁଣିମି 2 ରେ। ଓକେ, ଦେଖନ୍ତୁ କେତେ ହେଲା ନା, 8 × 64, 64 × 2 = 128। ଓକେ, ତ 128 ମୁଁ କଣ କରିବି ନା, ଏଇଠି ଲେଖିମି, ଏଇଠି ରଖିମି 8, ଏଠି ରଖିମି 2, ଏଠି ରଖିମି 1, ତ ମିଶେଇଦେମି, କେତେ ହେଲା ନା, 4 × 8 = 6 କେତେ 14, ଏଠି ଗଲା 1, 4 × 2 = 6 = 7 ଆଣ୍ଡ 7। ଓକେ, ଯୋଉଟାକି ଆନ୍ସର ହେଇଗଲା 7744। ଓକେ, ମୋର ଆଶା ଆପଣ ମାନେ ଟୁ ଡିଜିଟ ମାନେ କୌଣସି ବି ନମ୍ବରର ସ୍କୋୟାର ଆପଣ ମାନେ କିପରି ଭାବେ ବାହାର କରିବେ ଆପଣ ମାନେ ଠିକରେ ଜାଣିପାରିଥିବେ। ଓକେ, ତ ଏବେ ଆମେ ଜାଣିବା କଣ ନା, ଥ୍ରୀ ଡିଜିଟ ସଂଖ୍ୟା ମାନଙ୍କର, ଏବେ ଆମେ ଦେଖିବା ଥ୍ରୀ ଡିଜିଟ ସଂଖ୍ୟା ମାନଙ୍କର ସ୍କୋୟାର। ଓକେ, ବୁଝିହେଲା, ତ ଚାଲନ୍ତୁ ଫାର୍ଷ୍ଟ ଆମେ ଗୋଟେ ସଂଖ୍ୟା ନେଇଯିବା। ଓକେ, ତ ସଂଖ୍ୟା ଆମେ କେତେ ନେବା, ହଉଛି 188। ଓକେ, 188। ଓକେ, ଏବେ ଆମେ କଣ କରିବା ନା, ଦେଖନ୍ତୁ ଆମେ ଟିକେ ଡିଭାଇଡ କରିଦେବା। ଓକେ, ସେ ଏକା କଥା, କିନ୍ତୁ ଆମେ 188 ର ସ୍କୋୟାର ବାହାର କରୁଛନ୍ତି, ଟିକେ ଆମେ ଡିଭାଇଡ କରିଦେବା ନା, ଡିଭାଇଡ କରିଦେଲେ କେତେ ନା, 18 ଗୋଟେ ପାର୍ଟ ଗୋଟେ ସାଇଡ୍ କୁ ନେଇଆସିବା, ଏବଂ 8 କୁ ଗୋଟେ ସାଇଡ୍ କୁ ନେଇଆସିବା। ଓକେ, ତ 8 ର ସ୍କୋୟାର କେତେ ହବ ନା, ହଉଛି 64। ଓକେ, 18 ର ସ୍କୋୟାର କେତେ ହବ ନା, ହଉଛି କେତେ ହବ ନା, 324। ଓକେ, 324। ଓକେ, ବୁଝିହେଲା, ତ ନେକ୍ସଟ ଆମେ କଣ କରିବା ନା, ହଉଛି 18 × 8 × 2। ଓକେ, 18 ରେ 8 ଗୁଣିନି, 18 ରେ ତାପରେ 8 କୁ 2 ରେ ଗୁଣିନି। ଓକେ, ତ କେତେ ହେଲା ନା, 18 × 144, 144, 144 × 2 = 288 ହେଲା, ବୁଝିହେଲା। ତ ଏଇ ଯୋଉ ଆମର 8 ଟାକୁ, ଏଇ ଯୋଉ ଏପଟ 8 ଟାକୁ ମୁଁ ଆଣିକି 6 କରିଦେଲି, ଲେଖିଲି, ଲେଖିଦେନି, ଆଣ୍ଡ ଏଇ 8 କୁ ଆଣି ନେଇଆଇଲି 8 ଆଣ୍ଡ 8। ଓକେ, ତାପରେ ମିଶେଇ ଦେବା। ଓକେ, ତ 4 × 8 = 6 କେତେ 14, ଏଠି ଗଲା 1, 8 × 4 = 12, 1 × 13, 1 × 2 = 5, 3। ଓକେ, ତ ଆନ୍ସର କେତେ ବାହାରିଲା, 353 44। ଓକେ, 35344। ଓକେ, ମୋର ଆଶା ଆପଣ ମାନେ ବୁଝିପାରିଥିବେ। ତ ଆମେ ଯଦି ଯଦି ଏବେ ପର୍ଯ୍ୟନ୍ତ ବି ଆମେ ଆପଣ ଆପଣ ମାନେ ବୁଝିପାରୁନାହାନ୍ତି, ତ ଆଉ ଗୋଟେ ସଂଖ୍ୟାକୁ ନେଇକି ଆମେ ଜାଣିବା। ଓକେ, ଆଉ ଗୋଟେ ସଂଖ୍ୟାକୁ ନେଇକି କରିବା। ଓକେ,
ଆଉ ଗୋଟେ ସଂଖ୍ୟା କେତେ ନବା ନା ଆଉ ଗୋଟେ ସଂଖ୍ୟା କେତେ ନବା ନା 235 ନେଇଯିବା। ଓକେ ଓକେ ତ 235 ନବା ଯଦି ଆଗେ ଡିଭାଇଡ କରିଦେବା। ଓକେ 5 ସ୍କୋୟାର କେତେ ନା 25। ଓକେ 23 ସ୍କୋୟାର କେତେ 529। ଓକେ ବୁଝିଲା। ତ ତାପରେ ଆମେ କଣ କରିବା ନା ହଉଛି 23 × 5 × 2। ଓକେ 23 5 କେତେ 23 5 115 ଆଣ୍ଡ ଇଣ୍ଟୁ 2 ଯେଉଁଟା କି 230। ଓକେ ହେଇଗଲା। ତ 0 8 ରଖିବା, 23 8 ରଖିବା ହେଲା ବୁଝିଲା। ତ ମିଶେଇ ଦେବା ତାପରେ 5 2 9 3 12 1 2 4 5 5। ଓକେ 55 2 55 ସରି 55 2 55। ଓକେ ଯେଉଁଟା କି ଲେଖିଦେଲେ ହେଇଯିବ 55,235। ଓକେ ଯେଉଁଟା କି ମାନେ 235 ର ସ୍କୋୟାର ଅଟେ। ଓକେ ତ ଆପଣ ମାନେ 2 ଡିଜିଟ୍ ର ଗୋଟେ ମତେ କମେଣ୍ଟ ରେ ଜଣେଇବେ 2 ଡିଜିଟ୍ ସଂଖ୍ୟା ହଉଛି କେତେ ନା ହଉଛି 2 ଡିଜିଟ୍ ର ଗୋଟେ ସଂଖ୍ୟା ହଉଛି କେତେ ନା ହଉଛି 35 ର ସ୍କୋୟାର ଯୋଉ ମତେ ଜଣେଇବେ। ଓକେ କମେଣ୍ଟ ରେ ମତେ ଜଣେଇବେ ଏବଂ ତା ସହିତ 998 ର ସ୍କୋୟାର କେତେ ହବ ମତେ ଜଣେଇବେ। ଓକେ କମେଣ୍ଟ ରେ ମତେ ଲେଖିକି ଜଣେଇବେ। ଓକେ ଏବଂ ତା ସହିତ ମୋର ଆଶା ଆପଣ ମାନେ ଠିକ ଭାବରେ ବୁଝିପାରିଥିବେ। ଓକେ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଟିକେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଓକେ କମେଣ୍ଟରେ ମୋତେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ ତ ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।